ଫିଫା ମ୍ୟାଚ୍ ଦେଖି ମୁହଁ ପାରାଲିସିସ୍। ଚଳିତ ବର୍ଷ କତାରରେ ଚାଲିଥିବା ଫିଫା ୱାର୍ଲ୍ଡ କପ୍କୁ ନେଇ ଅନେକ ଚାଞ୍ଚଲ୍ୟକର ଘଟଣା ସାମ୍ନା ବସିଛି। ତେବେ ୟା ଭିତରେ ଏହି ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚୀନ୍ର ଜଣେ ବ୍ୟକ୍ତିଙ୍କର ଫିଫା ୱାର୍ଲ୍ଡ କପ୍ ଦେଖିବା ଯୋଗୁଁ ମୁହଁ ପାରାଲିସିସ୍ ହୋଇଛି। ଏ ବ୍ୟକ୍ତିଙ୍କର ନାଁ ହେଉଛି ମିଷ୍ଟର ଚାଓ। ମିଷ୍ଟର ଚାଓ କହିଛନ୍ତି ଫିଫା ୱାର୍ଲ୍ଡ କପ୍ ଆରମ୍ଭ ହେବା ଦିନଠୁ ସେ ଶୋଇବା କମ୍ କରିଦେଇଛନ୍ତି, ଦିନକୁ ମାତ୍ର 2 ଘଣ୍ଟା ଶୋଉଛନ୍ତି। ତେବେ ଗତ ନଭେମ୍ବର 30 ତାରିଖ ଦିନ ସେ ମାତ୍ର 2 ଘଣ୍ଟା ଶୋଇଥିଲେ ଏବଂ ଶୋଇକି ଉଠିବା ପରେ ସେ ଅଫିସ୍ ଯାଇଥିଲେ ଏବଂ ଅଫିସ୍ରେ ପହଞ୍ଚିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଧୀରେ ଧୀରେ ତାଙ୍କର ପାଟି ଏବଂ ମୁହଁ ବଙ୍କା ହୋଇଯାଇଥିଲା। ଏହାକୁ ନେଇ ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତରଙ୍କ ପାଖରୁ ସେ ଜାଣିବାକୁ ପାଇଥିଲେ ସେ ଫେସ୍ ପାରାଲିସିସ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଡାକ୍ତରଙ୍କ ଫେସ୍ ମସାଜ ଟ୍ରିଟମେଣ୍ଟ ପରେ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ପରାମର୍ଶ ଦେଇଛନ୍ତି।